ହଏ ଏଭ୍ରିୱାନ୍ ୱେଲକମ୍ ବ୍ୟାକ୍ ମାଇ ଟୁ ଚ୍ୟାନେଲ୍ ମୁନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ ତ ଫ୍ରେଣ୍ଡସ୍ ଆଜି ଆସନ୍ତୁ କଟିଙ୍ଗ୍ କରିବା ଆମର ତିରିଶ ସାଇଜ୍ର ପ୍ରିନ୍ସେସ୍ କଟ ବ୍ଲାଉଜ୍ ବା ଏହାକୁ ଆପଣ ୱିଦାଉଟ୍ ହାତ ଲଗାଇ ସେମିତି ଭାବେ ବି ବ୍ୟବହାର କରିପାରିବେ ତେଣୁ ଦୁଇଟି ଯାକ କଟିଂ ଗୋଟିଏ ଭିଡ଼ିଓରେ ହେବ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏମିତି ରିକ୍ୱେଷ୍ଟ ଆମର କରିଥିଲେ ସନ୍ତୋଷ ଘୋଷ ଭଉଣୀ ତ ଫ୍ରେଣ୍ଡସ୍ ଆପଣ যে রগাই মানে অভিমান করছেন কি কটিং কিছু অসুবিধা থাক কটিং দেখে পুনি আলু আপনার রিকোয়েস্ট আজ পুরো করছি আপনার দেখিনি এবার ফ্রেন্ডস দেখুন প্রথমে কপড়া এমনি সাইড রু দি ফোল্ড করে দেবা দি ফোল্ড পরে যেতেকি আপনার চৌড়া থাকার দিই ইঞ্চ অধিকা করে দি ফোল্ডে নেবে এবার সাইড্রে ফ্রেন্ডস গোটাই ইঞ্চ ভিতরক ফোল্ড করে দেওয়া রাখলি এবার ଆମେ ଲମ୍ବାରେ ସାଢ଼େ ତେର ନେଇଯିବା ବତିଶ ସାଇଜ୍ର ତିରିଶ ସାଇଜ୍ର ଏସବୁ ଯଦି ହାଇଟ୍ କମ୍ ଅଛି ଆପଣ ସାଢ଼େ ତେରରୁ ଅଧିକା ନିଅନ୍ତିନୁ ଏଠି ପେଣ୍ଟ ସେ ସାଢ଼େ ଚାରି ମୁଁ ରଖିଦେଲି କାନ୍ଧର ଚଉଡ଼ା ଏଠି ସେମିତି ହେଉ ବା ଆପଣଙ୍କର ପ୍ରିନ୍ସେସ୍କର୍ଟ ବ୍ଲାଉଜ୍ ହେଉ ସାଢ଼େ ଚାରିରୁ ଅଧିକା ରଖିବେନି କାନ୍ଧ ଝୁଲିଲେ ବିଲକୁଲ ଭଲ ଲାଗିବନି ତା'ପରେ କାନ୍ଧର ଚଉଡ଼ା ଏଠି ତିନି ଇଞ୍ଚ ରଖିବେ ସରି ଗଳାର ଚଉଡ଼ା ତିନି ଇଞ୍ଚ ରଖିବେ ଗଳାର ଲମ୍ବ ଏଠି ଚାରି ଇଞ୍ଚ ରଖିଛି ଚାରି ଇଞ୍ଚ ଯଦି ଆପଣଙ୍କର ଛୋଟ ହେଉଥିବ ସେମିତି ପାଇଁ ହେଲେ ଆପଣ ଗୋଟେ ଇଞ୍ଚ ଆଉ କଟିଙ୍ଗ କରିପାରନ୍ତି ତାକୁ ଏମିତି ଆମେ କରି ଗୋଟିଏ ବକ୍ସ ବନେଇଦେବା ଆଉ ଏମିତି ସେପ୍ ଦେଇଦେବା ତ ଯଦି ଭି ଟାଇପ୍ର କରିବେ ଟିକିଏ କୋଣରୁ ଭି ଟାଇପ୍ର କରିଦେବେ ନହେଲେ ନାହିଁ ପୁରା ରାଉଣ୍ଡ କଲେ ଆପଣଙ୍କର ବୋଟ୍ ନେକରେ ଆସିଯିବ ଏଠି କାଖ ଲମ୍ବ ନେଇଛି ଫ୍ରେଣ୍ଡସ୍ ସାଢ଼େ ପାଞ୍ଚ ଯେତେବେଳେ ବୋଟ୍ ନେଇ କରୁଛନ୍ତି ସେତେବେଳେ କାଖ ଆମର ଲମ୍ବା ଗଳା ଛୋଟ ଥିବାର ଆଉ ଟିକେ ବଢ଼ିଯାଏ ତେଣୁ ଆପଣ ଏଠି କାଖ ଲମ୍ବକୁ ଅଧା ଇଞ୍ଚ ବଢ଼େଇଦେବେ ନହେଲେ ନାହିଁ ଆମର ଡିପ୍ ନେକ୍ରେ ଆମେ ପାଞ୍ଚ ଇଞ୍ଚ ନେବୁ ଏଠି ଆଉ ଅଧା ଇଞ୍ଚ ପ୍ଲସ୍ କରି ସାଢ଼େ ପାଞ୍ଚ ନେଇଯିବା ଏଠି ଛାତିର ଚାରି ଭାଗରୁ ଭାଗେ ତିରିଶର ଚାରି ଭାଗରୁ ଭାଗେ ସାଢ଼େ ସାତ ପ୍ଲସ୍ ଏଠି ମୁଁ ଦୁଇ ଇଞ୍ଚ ଏକ୍ସଟ୍ରା ନେଇଯାଇଛି ତାକୁ ଏହିପରି ଆମେ ଗାର ପକାଇ ପ୍ଲେନ୍ ସିଧା କରିଦେବା ତାପରେ ଫ୍ରେଣ୍ଡସ୍ ସେଇଠି କର୍ଣ୍ଣରରେ ଆମର ଗୋଟେ ଇଞ୍ଚ ଦୁଇ କ୍ୱାର୍ଟର ରଖି ଏହିପରି ଆପଣଙ୍କୁ ସେଭ୍ କରିବାକୁ ପଡ଼ିବ ବୋଟ୍ ନେକରେ ନେକରେ ଏହିପରି ସେଭ୍ କଲେ ଆପଣଙ୍କର ହାତର କାଖ ଠିକ ଭାବେ ବସିବ ଏବେ ଦେଖନ୍ତୁ କମର କମରର ଚାରି ଭାଗରୁ ଭାଗେ

ଯେମିତି ଆମେ ମାର୍କିଂ କଲେ ସେହି ଅନୁସାରେ ଆମେ କଟିଙ୍ଗ କରିବା ତ ଆପଣଙ୍କର ଯଦି ଚଉଡ଼ା ଅଧିକା ବାଦ କପଡ଼ା ନଥିବ ବା ଏମିତି କମ୍ ସାଇଟ୍ରେ କପଡ଼ା ରଖିବାକୁ ଚାହୁଁଥିବେ ଏଠି ମୁଁ ଦୁଇରୁ ଅଢ଼େଇ ଇଞ୍ଚ ରଖିଦେଇଛି ଆପଣଙ୍କର କମ୍ ଦରକାର ଥିଲେ ଆପଣ ଦେଢ଼ ଇଞ୍ଚ ବି ତାକୁ ବି ରଖିପାରିବେ ଏବେ ଦେଖନ୍ତୁ ତାକୁ ଏହିପରି କଟିଙ୍ଗ କରି ଆମେ ବ୍ୟାକ୍ସାଇଡ଼ କଟିଂ କରିଦେବା ଓ ସାଇଜ୍ ହେଇକରି ତାକୁ ଭଲ ଭାବରେ ସାଇଜ୍ କରିନେବା ଏବେ ଫ୍ରେଣ୍ଡସ୍ ଦେଖନ୍ତୁ ସେଇ ଯେଉଁ ପଛ ସାଇଡ଼୍ର ଆମେ ଯେଉଁ ପିସ୍ଟି କାଟିଲେ ତାକୁ ଏହିପରି ଆମେ ସେଇ ଦୁଇ ଫୋଲ୍ଡରେ କପଡ଼ା ରଖିବେ ତାକୁ ଏପରି ରଖିକରି ଆମେ ଫ୍ରଣ୍ଟ ସାଇଡ଼୍ର କଟିଂ କରିବା ଫ୍ରଣ୍ଟ ସାଇଡ଼୍ର କଟିଂ କଲାବେଳେ ଲମ୍ବାରେ ଆପଣ ଆଉ ଗୋଟେ ଇଞ୍ଚ ଅଧିକା ନେଇଯିବେ ଚାଉଡ଼ାରେ ସାଇଡ଼୍ରେ ମଧ୍ୟ ଆପଣଙ୍କର ଯେଉଁ ପ୍ରିନ୍ସ ପ୍ରିନ୍ସେସ୍ କଟ୍ର ଯେଉଁ ପ୍ଲିଟ୍ ମରାହୁଏ ସେଥିପାଇଁ ଆପଣଙ୍କୁ ଏଠି ତଳେ ଆଉ ଦେଢ଼ ଇଞ୍ଚ ଏକ୍ସଟ୍ରା ନେବାକୁ ପଡ଼ିବ କାଖ ସାଇଟ୍ରେ ଗୋଟିଏ ଇଞ୍ଚ ଏକ୍ସଟ୍ରାଣ୍ଡ ହେବାକୁ ପଡ଼ିବ ତାପରେ ଏବେ ଦେଖନ୍ତୁ ଆମେ ଲାଇନ୍ ଡ୍ର କରି ସେଇ ମାର୍କିଂ ଯେଉଁ କରିଥିଲି ତାକୁ ମିଶାଇ ଦେବା ଏବେ କାଖ ସହିତ ଏହାକୁ ସଂଯୋଗ କରିଦେବା ଏଠି କାଖର ସେଇଟା ତ ପଛପଟ କାଟିଥିଲେ ଫ୍ରେଣ୍ଡସ୍ ମୁଁ ଏଠି

তাপরে ফ্রেডস তা আমি এমতি মার্কিং করে তা ব্যাকসাইডি উঠাই দেওয়া তাপরে এটি আমি গলার মার্কিং করা গলা লম্বা এটি পাঁচ ইঞ্চ দেইছি যদি সেমিজ করা চেয়ে এটি আপনার এমি মোড়ি সেমিজি কলে সেই কপড়া সেইটি মোড়ি সিলাই করে কিংবা পটি বি লগাই পেলে আপনার আপনার চাহিদা মুতা যদি দরকার হব হলে অধা ইঞ্চ অধিকা বিপারে বা ଗୋଟେ ଇଞ୍ଚ ବି ଅଧିକା କରିପାରିବେ ଯଦି ଡିପ୍ ନେକ୍ର ସେମିଜ୍ କରିବାକୁ ଚାହୁଁଥାନ୍ତି ଏଠି କାଖ ସେପ୍କୁ ଫ୍ରେଣ୍ଡସ୍ ଆମର ପଛପଟର ଯେତିକି ଥିଲା ସେତିକି ଦେଇଥିଲେ ତେଣୁ ଅଧା ଇଞ୍ଚ ଏଠୁ ଆମେ ଭିତର ପଟକୁ ସେପ୍ କରିଦେବା ହେଲେ ଆମର କାଖ ଭଲ ବସିବ ଏଠୁ ପ୍ରିନ୍ସେସ୍ କଟ୍ର ପ୍ଲିଟ୍ ପାଇଁ ଏଠୁ ଛାଡ଼ିବେ ତିନି ଇଞ୍ଚ ଏଇଠି ଆମର ଟପ୍ ପଏଣ୍ଟ ପାଖରୁ ସାଢ଼େ ତିନି ଇଞ୍ଚ ମାର୍କିଂରେ ଡଟ୍ ଦେବେ ତାପରେ କାନ୍ଧରୁ ଟପ୍ ପଏଣ୍ଟ ପର୍ଯ୍ୟନ୍ତ ଏଠି ଦଶ ଇଞ୍ଚରେ ଗୋଟେ ମାର୍କିଂ କରିବେ ଏଠି କାଖ ସାଇଡ଼୍ରେ ଫ୍ରେଣ୍ଟ ସାଢ଼େ ତିନି ଇଞ୍ଚ ଛାଡ଼ି ଗୋଟେ ମାର୍କିଂ କରିବେ ଏବେ ପ୍ରଥମେ ଆମେ ମେନ୍ ପ୍ଲିଟ୍ର ମାର୍କିଂ ଏମିତି କରିଦେବା ଦେଖନ୍ତୁ ଏହିପରି ଆପଣ ପ୍ରଥମେ ରାଉଣ୍ଡ ସେପ୍ କରିନିଅନ୍ତୁ ତାପରେ ଏଠି ଆମେ ଦୁଇ ଇଞ୍ଚ ଏଠି ପ୍ଲିଟ୍ ପାଇଁ ରଖିବା

ଏଠି ଆମର ଗଳାକୁ କଟିଂ କରିଦେବ ସେମିଜ ପାଇଁ ଯଦି ଆପଣଙ୍କୁ ଛୋଟ ଲାଗୁଥିବ ହେଲେ ଆପଣ ଆଗ ଆଉ ପଛର ବି ଗୋଟେ ଗୋଟେ ଇଞ୍ଚ ଆଉ କଟିଙ୍ଗ୍ କରିପାରିବେ ତ ଫ୍ରେଣ୍ଡ ସେଥିପାଇଁ ଯଦି ଆଉ ଡିପ୍ ନେ କହିବାକୁ ଚାହୁଁଥାନ୍ତି ହେଲେ ବି କରିପାରିବେ ଆଉ ତଳୁ ଆପଣ ଭିତରକୁ ଫୋଲ୍ଡ କରି ସିଲେଇ କରିଦେବେ ଗଳା ଆଉ କାଖ ବି ଭିତରକୁ ଏମିତି ଟିକେ ଟିକିଏ ମୋଡ଼ିକରି ସିଲେଇ କରିଦେବେ ମେସିନ୍ରେ ଡାଇରେକ୍ଟ ଆପଣଙ୍କର ସେମିଜ ହେଇଯିବ ତା'ପରେ ପ୍ରିନ୍ସେସ୍ କଟ୍ର ଯେଉଁ ଇଏ ଥିଲା ଆମେ କଟିଙ୍ଗ କରିଛେ ପ୍ଲିଟ୍ଟି ତାକୁ ବି ସେହିପରି ଆପଣ ସିଲେଇ କରିଦେବେ ତାପରେ ଯଦି ଫ୍ରଣ୍ଟ ଓପେନ୍ କରିବାକୁ ଚାହାଥାନ୍ତି ହେଲେ ଫ୍ରଣ୍ଟ ଓପେନ୍ ବି କରିବେ ନହେଲେ ନାହିଁ ସାଇଡ଼ ହୁକ୍ ବି ଲଗାଇ ପାରିବେ ଏବେ ଦେଖନ୍ତୁ ଏମିତି କଟିଲା ପରେ ଆମେ ପ୍ଲିଟ୍ ଟୁ ଏଠି କଟିଙ୍ଗ କରିଦେବା ପ୍ଲିଟ୍ କଟିଙ୍ଗ୍ କଲା ପରେ ଫ୍ରେଣ୍ଡ ସେଇଠି କାଖ ସାଇଡ଼୍ରେ ଯେଉଁ ହାଫ୍ ଇଞ୍ଚ ଆମେ ଟିକେ କଟିଙ୍ଗ ଲଗାଇଥିଲେ ତାକୁ ବି କଟ କରିଦେବା ଏବେ ଦେଖନ୍ତୁ ଏତିକି ଏତିକି କପଡ଼ା ଆମର ଭିତରକୁ ଫୋଲ୍ଡ ହେଇଯିବ ଫୋଲ୍ଡ କରି ସିଲେଇ କରିବେ ହେଲେ ଆପଣଙ୍କର ଏରିଆ ଏତିକି ଆସିବ ଆପଣ ଏକୁ ଦୁଇଟି ଜିନିଷରେ ୟୁଜ୍ କରିପାରିବେ ଆଉ ଦେଖନ୍ତୁ କେତେ ସହଜ ଉପାୟରେ ଆମର କଟିଙ୍ଗ ହୋଇଗଲା ତ ସନ୍ତୋଷ अङ घोष भौनी आपना डिमान्ड आज पूरा हु म आशा मु बहुत व्यस्त ले घरे एमति गेस्ट बेस्ट आसिले झिउने आसले त भिड दिइपारि आप अभिमान गरिथ बहुत सरी आ म एमि कन्टिन्यू रि जो रिक्वेस्ट जहाँ गर्नु म समस्त रिक्वेस्ट मन रकि भुलिन भुलि भाव त फ्रेन्डस् देखु अब हात कटिङ पनि जिम्मि आउँछ ब्लाउज गर् ହାତ କଟିଙ୍ଗ ପାଇଁ ଏମିତି ଗୋଟେ ଇଞ୍ଚ ଫୋଲ୍ଡ ପାଇଁ ରଖିଦେବା ହାତ ଏଠି ସାଢ଼େ ପାଞ୍ଚ ଅଛି ତିନି ଇଞ୍ଚ ଡାଉନରେ କରିକି ଯେମିତି ଆମେ ହାତ ଆଗରୁ କାଢ଼ିଥିଲେ ସେମିତି କଟିଂ କରିଦେବା ଏଇଠି ମହୁରି ପାଞ୍ଚ ଇଞ୍ଚରେ ମୁଁ ଗୋଟିଏ ମାର୍କ କଲି ମହୁରି ଥିବ ଦଶ ତା'ପରେ ସାଇଡ଼୍ରେ ଦେଢ଼ ଇଞ୍ଚ ବା ଦୁଇ ଇଞ୍ଚ ଲୁଜିଙ୍ଗ ରଖି ଏହିପରି ତାକୁ ଆମେ ମାର୍କିଂ କରିଦେବା ତାପରେ ତାକୁ କାଖ ସେପ ଅନୁସାରେ ଆମେ କଟିଙ୍ଗ କରିନବା ए फ्रेन्ड चारिफोल्डर अब कपडा खोली तलिक दुई फोल्ड गरिदे काहीँक अब फ्रन्ट सेट दबा फ्रन्ट सेभ दलाबे एमि अधा इन्च भित्रको दे आपिँ बहुत सहज प्रकार एमि बहुत हात कटिङ आपेदे त फ्रेन्स आपिति गरिपारे आरामसे घर बसि एमकै टुकड़ा कपडा आमिज गरिपारेस बा एमि প্ৰিন্সেছ কটৰৰ তিৰিজ হ' বাইজ হ'ল কৰি পাৰিব ফ্ৰেণ্ডছ আজিৰ ভিডিঅ'টি কেতিয়া লাগিল দেখন্তু মই এইটাচুৱেলি মোৰ সেই কৰিব ফ্ৰেণ্ড মই এমি কট কৰি আৰু গলা লম্বা কৰি নেবে ৰ ফ্ৰেণ্ডছ পুনি দেখা গোটেই নোৱাৰা ভিডিঅ'ৰে পৰ্যন্ত বাই লাইক সেয়াৰ ছবছক্ৰাইব কৰিব ভুলিবি নেকি